ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଗ ଭିଡ଼ିଓରେ ଦେଖିଥିଲେ, ଆମେ ବୁହାଣକୁ ଯାଇଥିଲୁ, ଫିସିଂ କରିବା ପାଇଁ ଯାଇଥିଲୁ ଡଙ୍ଗାରେ ଦେବୀ ନଦୀରେ। ଦେବୀ ନଦୀରୁ କିଛି କଙ୍କଡ଼ା ଆଣିଛୁ। ମାଛ ତ ଦିଆ ସରିଲାଣି, କଙ୍କଡ଼ା ଏବେ ଆଣିଛୁ। କଙ୍କଡ଼ା ତ ନିଜେ ଘରେ ବାନ୍ଧିବାକୁ ପଡ଼ିବ, ବେପାରୀ ନେବେ ନା, ବେପାରୀ କଙ୍କଡ଼ା ବାନ୍ଧିକି ନେବେ, ଆମକୁ କଙ୍କଡ଼ା ବାନ୍ଧିବାକୁ ପଡ଼ିବ। ଦେଖନ୍ତୁ କଙ୍କଡ଼ା କେମିତି ବନ୍ଧା ହେଉଛି, ବାନ୍ଧୁଛି ମୁଁ ନିଜେ। କଙ୍କଡ଼ା ବାନ୍ଧିବା ତ ସାଙ୍ଗମାନେ ବହୁତ ଜଟିଳ। ଟିକେ ଏପଟ ସେପଟ ହେଇଗଲା ମାନେ କଙ୍କଡ଼ା ଆଗ ଆଟାକ୍ କରିବ ଆଙ୍ଗୁଡ଼ିକି। ସେ ୱାନ୍ ଥରେ ଆଙ୍ଗୁଡ଼ିକି ଧରିଲା ମାନେ ଆଉ ଛାଡ଼ିବାର ନାଁ ଧରିବନି। ଦେଖନ୍ତୁ କେମିତି ବନ୍ଧା ହେଉଛି। ୱାନ୍ସ ଧରିଦେଲା ମାନେ ସେ ଯେପର୍ଯ୍ୟନ୍ତ ତା ଶରୀରରୁ ପୁଆ ଅଲଗା ନ ହେଇଛି କେବେ ବି ଛାଡ଼ିବନି। ଶରୀରରୁ ଅଲଗା ହେଲା ପରେ ବି ପୁଆ ସେ କାମୁଡ଼ିକି ଧରିଥିବ। ଆପଣମାନେ ଅଲଗା ଜାଗାରେ ଗୋଟେ ବାଡ଼େଇକିରି ସେ ପୁଆଟାକୁ ଭାଙ୍ଗିଲେ ହିଁ ଯାଇକିରି ସେ କଙ୍କଡ଼ାଟା ତା ପୁଆରୁ ହାତରୁ ଆମ ଆଙ୍ଗୁଠିରୁ ପୁଆଟା ଖସିବ, ନହେଲେ ସେମିତି ବ୍ଲଡ଼ ବୋହି ଚାଲିଥିବ। ବହୁତ ଜୋରରେ କଙ୍କଡ଼ା କାମୁଡ଼ି ଦେବ। ଆରାମସେ କରିବାକୁ ପଡ଼େ ଏ କାମ, ଭାରି ଜଟିଳ କାମ।